ହରିଣ ଓ କାଉ ଚାଲ ଦେଖିବା ପିଲାମାନେ ଗପଟିଏ ହରିଣ ଓ କାଉ ହରିଣ ଆଉ କାଉ ବଡ଼ ସାଙ୍ଗ ଥିଲେ ପିଲାମାନେ ଆଉ କେମିତି ଅସୁବିଧାରେ ପଡ଼ିଲା ଆଉ କାଉଟି କେମିତି ସାହାଯ୍ୟ କରିଲା ନିଜର ବନ୍ଧୁକୁ ଚାଲ ଦେଖିବା ହରିଣ ଓ କାଉ ବଣରେ ହରିଣଟିଏ ଥିଲା ଗୋଟିଏ କାଉ ଗଛ ଉପରେ ରହୁଥିଲା ଦୁଇଜଣ ଭାରି ସାଙ୍ଗ ଦିନେ ବିଲୁଆଟିଏ ଆସିଲା ହରିଣକୁ ଖାଇବାକୁ ମନେ କଲା ସେଥିପାଇଁ ଗୋଟିଏ ଉପାୟ ଭାବିଲା ହରିଣ ପାଖକୁ ଗଲା ତାକୁ କହିଲା ଗାଁ ପାଖରେ ଧାନ ବିଲ ଅଛି ସେଠାକୁ ଯାଇ ଧାନ ଖାଇବା ବିଲୁଆ କଥା ଶୁଣି ହରିଣ ମନରେ लोभ आसला साथी साथीहु गाँ बेल पाखकु गले हरिण धान खाइला काउ हरिणको मना कला हरिण ताकलाबुदिन ओ हरिण धान बेल पाखकु जाँदै काउ लुचिचि तछे दिन चासी देखि त धान कि खाइछ ସେ ବିଲରେ ଜାଲ ବିଛାଇଲା ହରିଣ ଜାଲରେ ପଡ଼ିଗଲା ବିଲୁଆ ସେଠାରୁ ପଳାଇଗଲା ବୁଦାମୂଳେ ଲୁଚି ବସିଲା କାଉ ହରିଣକୁ ଦେଖି ମନ ଦୁଃଖ କଲା ତା ପାଖକୁ ଗଲା ତାକୁ ହରିଣ ତାକୁ କାଉକୁ ଦେଖି ହରିଣ ଆଖିରୁ ଲୁହ ବହିଗଲା କାଉ ହରିଣ କାନରେ ଚୁପଚାପ୍ କ'ଣ କହିଲା କାଉ କଥା ମାନି ହରିଣ ମଲା ଭଳି ପଡ଼ି ରହିଲା ଚାଷୀ ଆସିଲା ହରିଣକୁ ଦେଖି ଭାବିଲା ସେ ମରିଯାଇଛି ଏଥର ଚାଷୀ ଜାଲ ଖୋଲିଦେଲା ହରିଣ ଦୌଡ଼ି ପଳାଇଲା ଚାଷୀ ରାଗିଯାଇ ବାଡ଼ିଟିଏ ପକାଇଲା ବାଡ଼ିଟି ବୁଦା ପଛରେ ଲୁଚିଥିବା ବିଲୁଆ ଗୋଡ଼ରେ ବାଜିଲା ତା ଗୋଡ଼ ଛୋଟା ହୋଇଗଲା କାଉ ପାଇଁ ହରିଣ ରକ୍ଷା ପାଇଗଲା ଆଉ ବିଲୁଆ ଦଣ୍ଡ ବି ପାଇଲା ଏଥିରୁ ଆମେ କ'ଣ ଶିଖିଲେ ପିଲେ ଯିଏ ଯେମିତି କାମ କରେ ସେମିତି ଫଳ ପାଏ ଯେମିତି ବିଲୁଆଟି ଦଣ୍ଡ ପାଇଲା ନା ଆଉ କାଉ ମଧ୍ୟ ସାହାଯ୍ୟ କରିଥିଲା କାହାକୁ ହରିଣକୁ ସାହାଯ୍ୟ କରିଥିଲା ଯେଉଁଥିପାଇଁ ସେ ବିପଦର ଉଦ୍ଧାର ପାଇଥିଲା ତେଣୁକରି ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା